ଯେପରି ଜଣେ ମଣିଷକୁ ଗଭୀର ନିଦରୁ ଉଠାଯାଏ, ସେହିପରି ବାଇବଲ କହେ ମରିଯାଇଥିବା ଲୋକଙ୍କୁ ବି ମୃତ୍ୟୁର ନିଦରୁ ଉଠାଯିବା ସମ୍ଭବ। ଯୀଶୁ ବି ନିଜ ମିତ୍ର ଲାଜାରଙ୍କୁ ମୃତ୍ୟୁର ନିଦରୁ ଉଠେଇଲେ। ଲାଜାରଙ୍କୁ ମରିବାର 4 ଦିନ ବିତି ଯାଇଥିଲା। ଯଦି ଲାଜାରଙ୍କଠାରେ ଆତ୍ମା ଥିଲା ଯାହା ସ୍ୱର୍ଗକୁ ଚାଲି ଯାଇଥିଲା, ତେବେ ଯୀଶୁ ଜବରଦସ୍ତି ତାଙ୍କୁ ସ୍ୱର୍ଗରୁ ପୃଥିବୀକୁ ପୁଣି ଥରେ କାହିଁକି ଆଣିଥାନ୍ତେ? ଲାଜାର କବରରେ ମୃତ୍ୟୁର ନିଦରେ ଶୋଇଥିଲେ। ଯୀଶୁ ତାଙ୍କୁ କେବଳ ତାଙ୍କ ଜୀବନ ଫେରାଇଲେ, ଯଦ୍ୱାରା ସେ ନିଜ ପରିବାର ସହ ପୁଣି ରହିପାରନ୍ତେ। ବାଇବଲ ପ୍ରତିଜ୍ଞା କରେ ଯେ ଏପରି ସମୟ ଆସିବ ଯେବେ ଆମ ଆତ୍ମୀୟଙ୍କୁ ପୁଣି ଜୀବିତ କରାଯିବ, ଯେପରି ଲାଜାରଙ୍କୁ କରାଯାଇଥିଲା। ଏହି ସୁନ୍ଦର ଆଶା ବିଷୟରେ ଯୀଶୁ କହିଲେ ଯେ ମୋ ଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରେ ତଥାପି ସେ ବଞ୍ଚିବ।